ମାନ୍ୟତା ଆଉ ପ୍ରତାରଣା। ନିର୍ବାଚନ ଆସିଲେ ଆପଣ ଲକ୍ଷହୀନ ଯୋଜନା ମାଧ୍ୟମରେ ଟଙ୍କା ବାଟିବା ଛଡ଼ା ଜାଣିଛନ୍ତି କ'ଣ? ବିଜୁ ଗାଁ ଗାଡ଼ି ଯୋଜନା, ଲକ୍ଷ୍ମୀ ଯୋଜନା, କାଳିଆ ଯୋଜନା, ବଳରାମ ଯୋଜନା, ପିଠା ଯୋଜନା, ଜଳସାଥୀ ଯୋଜନା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା, ମୋ ଜଙ୍ଗଲ ଜମି ଯୋଜନା, ଜାଗା ମିଶନ, ଆପଣ କରିଥିବା ଯୋଜନା ସବୁ ଫେଲ୍। ରୂପାନ୍ତରୀକରଣ ନାଁରେ ଭଙ୍ଗା କାନ୍ଥରେ ଚୂନ ମାରି ଲକ୍ଷ ଲକ୍ଷ ଟଙ୍କା ଠକିଥିବା 5ଟି ସ୍କାମ୍ର ଜବାବ ଦେବ କିଏ? ଚିଟଫଣ୍ଡ ଟଙ୍କା ଫେରସ୍ତ ନାଁରେ ଆମଠାରୁ ବଣ୍ଡ ନେଇ ଟଙ୍କା ଫେରସ୍ତ ନ କରିବା ଏବଂ କୋଟି କୋଟି ଟଙ୍କା ଖାଇବାର ଜବାବ ଦେବା କିଏ? ଗୋଖାଦ୍ୟ ସ୍କାମ୍, ଡାଲି ସ୍କାମ୍, ମଦ ସ୍କାମ୍, ଖଣି ଦୁର୍ନୀତି ସ୍କାମ୍, ଏପରି ଶହ ଶହ ସ୍କାମ୍ର ଦୁର୍ନୀତିର ଜବାବ ମାଗୁଛି ଆଜି ଓଡ଼ିଶା। ପାଣ୍ଡୁବାବୁ ଏବେ ସବୁଆଡ଼େ ବୁଲି ବୁଲି କହୁଛନ୍ତି, ଆମର କୌଣସି ପ୍ରାର୍ଥୀଙ୍କୁ ଦେଖିକି ଭୋଟ ଦିଅନ୍ତୁ ନାହିଁ, କେବଳ ଶଙ୍ଖ ଚିହ୍ନକୁ ଦେଖିକି ଭୋଟ ଦିଅନ୍ତୁ। ତ ଏଥିରୁ ସ୍ପଷ୍ଟ ଭାବେ ଜଣାଯାଉଛି ଯେ ପାଣ୍ଡୁବାବୁଙ୍କର ତାଙ୍କର କୌଣସି ନେତାଙ୍କ ଉପରେ, ତାଙ୍କର କୌଣସି କର୍ମୀଙ୍କ ଉପରେ ଟିକେ ବି ଭରସା ନାହିଁ। ତ ଥରେ ଭାବନ୍ତୁ, ନିର୍ବାଚନ ସରିଲା ପରେ ସେମାନଙ୍କ ଅବସ୍ଥା କ'ଣ ହେବ ଆଉ ବିକାଶର ଚିହ୍ନବର୍ଣ୍ଣ ରହିବ।